ସାଙ୍ଗମାନେ କିଛି ଦିନର ଅପେକ୍ଷାର ଅନ୍ତ ପରେ ରେସିପି ସହ ଷ୍ଟୋରିରେ ନେଇ ଆସିଯାଇଛି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ମୋବାଇଲ ସିନା, ସିମ୍ ପକେଇଲେ, ନେଟ୍ ଖୋଲିଲେ, କହିଲେ ଭଉଣୀ ଅନା। ଇନଷ୍ଟାଗ୍ରାମ ଖୋଲି କହିଲା ଟୁନା, ଟୁନି ନାନୀ ହେଇ ଆସ, ରିଲ୍ସ କରି ଭାଇରାଲ ହୋଇ ଅନଲାଇନରେ ବସ। 1.5 GB ନେଟ୍ ସରିଲା ଫଟାଫଟ, ଟୁନା ଟୁନି କନ୍ଦା କଟା କରି ଛଟପଟ। ସାଙ୍ଗମାନେ ଟୁନା ଟୁନି ମୋତେ ହଟସ୍ପଟ୍ ମାଗିବାକୁ ଆସିଛନ୍ତି। ମୁଁ ବି ମୁହେଁ ମୁହେଁ ମନା କରିଦେଲି, ପଛେ ସୁନା ଗହଣା ମାଗିଲେ ଦେଇଦେବି, କିନ୍ତୁ ହଟସ୍ପଟ୍ ମାଗିଲେ ଦେବିନି। ପରି ଯେଉଁମାନେ ଡାଟା ନ ସରିବା ଯାକେ ଫୋନ୍ ଦେଖନ୍ତି ଆଉ ହଟସ୍ପଟ୍ ଦେବା ପାଇଁ କୁଣ୍ଠାବୋଧ କରନ୍ତି, ସେଇମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।